ନ୍ୟାମଗିରି ଆମର ନ୍ୟାମଗିରି ଆମ ଦାଦି ହେଉଛି ପଣ୍ଡଘୋଷେରୁ ଆମେ ଜଙ୍ଗଲ ରଖିଛୁ ସେ ନ୍ୟାମଗିରିଟା ଏବେ ବେଦାନ୍ତ କମ୍ପାନୀ ସୁପ୍ରିମକୋର୍ଟରୁ ଅର୍ଡର ପାଇଲା ବୋଲି ଆମର ଗୋଟେ ବହୁତ ଖୁସି ଲାଗିଲା ମାତ୍ର ଆମର ସୁବିଧା କରିବା ହେତୁ ଅନ୍ୟ ମାନେ ସବୁ ଡିଷ୍ଟର୍ବ କରୁଛନ୍ ହେଲେ ଘର ଭିତରେ ଯେନ୍ ସୁନା ତୋପା ଗୋଟେ ତୋପାଇଛି ତାକେ ବାହାର କଲେ ସିନା ତାକେ ବିକା ଭିଞ୍ଜା କଲେ ସିନା ଆମର ଦିଷ୍ଟି ସାରା ଲୋକ ବଞ୍ଚି ପାରବେ ତମେ ତୋପିଛେ ତୋପିଛେ ସୁନା ଅଛେ ସୁନା ଅଛେ କିଏ ତ ଦେଖବାର ନାହିଁ ଆଖିରେ ଅଛେ ବୋଲି କିଏ ଜାଣିପାରବା ସେମିତି କରି ଆମ ନ୍ୟାମଗିରି ସୁନା ତୋପା ଅଛି ଆମକୁ ଏଠି ନ୍ୟାମଗିରି ଯଦି ଗଭର୍ଣ୍ଣମେଣ୍ଟ ଲିଜ୍ ଦେଲେ ଦିଆଗଲେ ଆମର ମଙ୍ଗଲ ହେବ ଆମର ରୋଡ୍ ରାସ୍ତା ହେବ ଆମ କିଛି କୁଲିବୁତି କରିବେ ଆମର ପିଲାମାନେ ଏନଗେଜ୍ ହେବେ ଯେତେ ପାଠ ପଢିକି ରହିଛନ୍ତି ସେ ସମସ୍ତେ କାମ କରିବେ ହେଲେ ଏଇ ନ୍ୟାମଗିରି କମ୍ପାନୀ ନେଲେ ଭଲ ଖାଇବା ଆହୁରି ବି ଉପକୃତ ହେବୁ ଏବେ 100% ରୁ 50% ଆମର ଭଲ ହେଇଯାଇଛି ଆର 50% ବାକି ଅଛି।